ନାଇଁ ଆଉ କୁଆଡେ ଯିବି ମେଘ ତ ହଉଛି ଆଉ। ମୋଦି ବୁଝେଇଲା ବୁଝିଲନି, ନବୀନ ପଟେଇଲା ବୁଝିଲନି, ଏବେ ଲଘୁଚାପ ଦେଇଛି। ନନା ନନା ଏ ଲକଡାଉନ ରେ ତ ମାଛ ଫାଛ କୋଉଠି ମିଳୁନି, ଚାଲ ଉଣ୍ଡାଳି ଦିଟା ମାଛ ନବା। ହଁ ଆଉ ଉଣ୍ଡାଳେ ଆଉ ଇରେ ଇରେ ଗୋଟା ମୋଟା ଗଡିଶା ଧରିଛି, ଜାଣିପାରିଲୁ? ମାମୁ ଗୋଟେ କଥା ଆଣିଛୁ। କି କଥା? ଏବେ ସବୁ ଦେଢଶୁର ଭାଇ ବୋଉ କଣ ଦେଢଶୁର ଭାଇ ବୋଉ? ଯୋଉ ଟିଭିରେ ଦେଖୁନୁ ଯୋଉ ରୋଗଟା ଖାଲି ଦୂରେ ଠିଆ ହେଇ କଥା ହବ। ଭଣଜା କହଲା କାଲି ନା ମୁଁ ଖୁସିକି ଦେଖା କରିବାକୁ ଯାଉଛି ତା ଘରକୁ, କଣ ଗିଫ୍ଟ ନେବି? ଆରେ ୟାର ଟିକେ ତ ମତେ କହ। ଲାଇଭ ସବୁ ନେଇ ଯାଉନୁ। କାଇଁ ଲାଇବ ସାଉଣ୍ଡ କଣ ପାଇଁ ନେବି? ହାତେ ଧଉଥିବ ଗୁଣ ଗାଉଥିବ। ବୁଝିଲୁ ଭଣଜା, କଣ ମୋ କାନ ଉଠେଇବା ଦିନରୁ ମୁଁ ଏମିତିଆ ରୋଗ ନାଁ ଶୁଣି ନଥିଲି କେବେ ବି। ଆଉ କଣ ଆଗରୁ କଣ ଗୋଡରେ ଶୁଣିଥିଲୁ? ହ୍ୟାଲୋ ହଁ କହ କହ। କଣ କରୁଛ? ନାଇଁ ରେ କଣ କରିବି ଆଉ, ଲକଡାଉନରେ ବସିଛି ଆଉ। ଆଉ ଯଦି ମାସେ ବନ୍ଦ ହବ ନୁହଁ, ତମ ଆଇପୁର ପୁରା ଜଙ୍ଗଲ ହେଇଯିବ। ହ୍ୟାଲୋ ଦିଦି, ବଡ ବଡ ନଖ ରଖିଛ? ହଁ ରେ ରଖିଛି। କାହିଁକି ରଖିଛ ମୁଁ ଜାଣିଛି। କୋଉଥିପାଇଁ ରଖିଛି କହିଲୁ? ଘର ଆଡେ ଝଗଡା ହଉଥିବ, ଛାଞ୍ଚୁଣି ଅଣ୍ଡା ନ ମିଳିଲେ ନଖରେ ବି କାମ ଚଳେଇବ। ମାମୁ ବେ, କଣ କହୁନୁ? ଏଭଳିଆ ସମୟରେ କାହାର କୋଉ ଚିନ୍ତା? କିଛି ଲୋକ ଅଛନ୍ତି ତାଙ୍କ ଚିନ୍ତା କଣ ଜାଣିଛ ମାମୁ? କଣ ଚିନ୍ତା ତାଙ୍କର? ତାଙ୍କର ମଦ କାଉଣ୍ଟର କୋଉନ ଖୋଲା ହବ। ବଡ ଅନ୍ୟାୟ ହେଇଗଲା। କଣ ଅନ୍ୟାୟ ହେଲା? ଚାଇନା ବାଲା ଖାଉଥିଲେ, ଏବେ ଇଣ୍ଡିଆ ବାଲା ହାତ ଦଉଛନ୍ତି। ମାମୁ କଣ ହେଇଛି କି? ମୁଁ ଆଉ ଝାଡା ବସି ପାରୁନି ଆଉ। ବଜାର ବୁଲିବାକୁ ଯାଇଥିଲି। ମଣିଷ କଣ କରିବ ଏ ସମୟରେ କହୁନା? ବାହାରକୁ ଗଲେ ପୁଲିସର ଭୟ, ଘରକୁ ଆଇଲା ସ୍ତ୍ରୀର ଭୟ। ବୁଝିଲୁ ଅଙ୍କି? କଣ ହେଲା? ମତେ କାଲି ଦେଖିବାକୁ ଆଉଛନ୍ତି, ଖାଲି ମତେ ପଚାରିବେ ମୁଁ କି କାମ କରେ, ମୁଁ କଣ କହିବି ୟାର? ତୁ କହ ମୁଁ ମାସ୍କ ବିକ୍ରି କରେ। ଆଗେ ମାଇପ ରାଗି ଯାଉଥିଲେ, କହୁଥିଲେ ଯୋଗଣିଖିଆ ତତେ କ୍ୟାନ୍ସର ହେଇଯାଉ ରେ। ଏବେ କହୁଛନ୍ତି ଯୋଗଣିକିଆ ତତେ କରୋନା ହେଇଛି। ସାଙ୍ଗ ଏଟା ଗାଡି ଦେଲୁ ଟିକେ, ଆମେ ଏଇଠୁ ଆସେ। ଗାଡି ଫାଡି ଯାଇ ହବନି, ଗାଡି ଫାଡିରେ ତେଲ ଫେଲ ନାହିଁ। କାଲି ନ୍ୟୁଜ ଦେଖିଛ? ଲକଡାଉନ ପୁରା ବଢିଗଲା। ହଁ ରେ ଲକଡାଉନ ବଢି ଯାଇଛି। ଖାଲି ମୁଁ ତମରି କଥା ଭାବୁଛି। ମୋ କଥା ଭାବୁଛୁ? କଣ ଭାବୁଛୁ ମୋ କଥା? ଦିଦି ବିୟୁଟି ପାର୍ଲର ତ ଖୋଲା ହବନି, ତମ ମୁହଁ ପାଇଁ ଏମିତିଆ ହବ। ଗୁଡ ହାତ ଥରିଲାନି, କାଉଣ୍ଟର ଖୋଲ କିଆ ନବୁନି ବାବା। ଏ ବାବା, ଏ ବାବା, ଏ ବାବା, ଏ ବାବା, ଏ ବାବା, ए बाबा। अरे भाई ये क्या कर रहे हो? लॉकडाउन। किरे चित्रगुप्त, सत्यवान कोठी अछि टिके गूगल मैप रे देखिलो। ना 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 प्रभु सहीठी बाठी आइजे। सत्यवान मु जम तुमको नबा पई आछि, चलो। हो चलो। प्रभु ये कोरोना पेशेंट, चलो पळेबा। जगाई देखो दी मो मोबाइल पड़ी गला चालूनी कोड पड़ गला रेटिनी रे चले।